ଆଜ୍ଞା ମୁଖଡ଼ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କ'ଣ ନାଁ ରାଜା ପୁରା ନାମ ରାଜା ମୁଣ୍ଡା ଘର ଘର ସାହାପୁର ସାହାପୁର ଭଦ୍ରକ ଜିଲ୍ଲା ଆଜ୍ଞା ଆଚ୍ଛା ଏଠି କେତେ ଦିନ ହେଲା ଆସିଲାକୁ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଦିନ ହବ ଦୁଇ ଦିନ ହବ ଦୁଇ ଦିନ ହବ ଆସିଲ ଏ ଯେଉଁ ଚୋରି କରୁଛ ଏତେ ଜାଗାରେ ଚୋରି କରୁଛ ବହୁତ ଜାଗାରେ କେସ୍ ଅଛି ଖସିକି କେମିତି ପଳା କ'ଣ ବ୍ୟବହାର କର ଆମେ ପଳେଇ ଆସୁ ଆଉ କେମିତି ପଳେଇ ଆସୁ ସେମିତି ଆଉ ଲୋକ ତ ଚିହ୍ନି ପାରନ୍ତିନି ଜାଣିପାରନ୍ତିନି ମୁଖା ଗୋଟେ କ'ଣ ଅଛି ତମ ପାଖରେ ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କେମିତି ପିନ୍ଧ ମୁଖାଟା ସେଇଭଳିଆ ସମସ୍ତେ କେତେ ଜଣ ଅଛନ୍ତି ତମ ଗାଁରେ ଜଣେ ଅଛି ଗୋଟେ ମୁଖ ଅଛି ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କ'ଣ ନାଁ ରାଜା ପୁରା ନାମ ରାଜା ମୁଣ୍ଡା ଘର ଘର ସାହାପୁର ସାହାପୁର ଭଦ୍ରକ ଜିଲ୍ଲା ଆଜ୍ଞା ଆଚ୍ଛା ଏଠି କେତେ ଦିନ ହେଲା ଆସିଲାକୁ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଦିନ ହବ ଦୁଇ ଦିନ ହବ ଦୁଇ ଦିନ ହବ ଆସିଲ ଏ ଯେଉଁ ଚୋରି କରୁଛ ଏତେ ଜାଗାରେ ଚୋରି କରୁଛ ବହୁତ ଜାଗାରେ କେସ୍ ଅଛି ଖସିକି କେମିତି ପଳା କ'ଣ ବ୍ୟବହାର କର ଆମେ ପଳେଇ ଆସୁ ଆଉ କେମିତି ପଳେଇ ଆସୁ ସେମିତି ଆଉ ଲୋକ ତ ଚିହ୍ନି ପାରନ୍ତିନି ଜାଣିପାରନ୍ତିନି ମୁଖା ଗୋଟେ କ'ଣ ଅଛି ତମ ପାଖରେ ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କେମିତି ପିନ୍ଧ ମୁଖାଟା ସେଇଭଳିଆ ସମସ୍ତେ କେତେ ଜଣ ଅଛନ୍ତି ତମ ଗାଁରେ ଆମେ ତ ଜଣେ ଅଛୁ ଗୋଟେ ମୁଖ ଅଛି ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କ'ଣ ନାଁ ରାଜା ପୁରା ନାମ ରାଜା ମୁଣ୍ଡା ଘର ଘର ସାହାପୁର ସାହାପୁର ଭଦ୍ରକ ଜିଲ୍ଲା ଆଜ୍ଞା ଆଚ୍ଛା ଏଠି କେତେ ଦିନ ହେଲା ଆସିଲାକୁ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଦିନ ହବ ଦୁଇ ଦିନ ହବ ଦୁଇ ଦିନ ହବ ଆସିଲ ଏ ଯେଉଁ ଚୋରି କରୁଛ ଏତେ ଜାଗାରେ ଚୋରି କରୁଛ ବହୁତ ଜାଗାରେ କେସ୍ ଅଛି ଖସିକି କେମିତି ପଳା କ'ଣ ବ୍ୟବହାର କର ଆମେ ପଳେଇ ଆସୁ ଆଉ କେମିତି ପଳେଇ ଆସୁ ସେମିତି ଆଉ ଲୋକ ତ ଚିହ୍ନି ପାରନ୍ତିନି ଜାଣିପାରନ୍ତିନି ମୁଖା ଗୋଟେ କ'ଣ ଅଛି ତମ ପାଖରେ ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କେମିତି ପିନ୍ଧ ମୁଖାଟା ସେଇଭଳିଆ ସମସ୍ତେ କେତେ ଜଣ ଅଛନ୍ତି ତମ ଗାଁରେ ଆମେ ତ ଜଣେ ଅଛୁ ଗୋଟେ ମୁଖ ଅଛି ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କ'ଣ ନାଁ ରାଜା ପୁରା ନାମ ରାଜା ମୁଣ୍ଡା ଘର ଘର ସାହାପୁର ସାହାପୁର ଭଦ୍ରକ ଜିଲ୍ଲା ଆଜ୍ଞା ଆଚ୍ଛା ଏଠି କେତେ ଦିନ ହେଲା ଆସିଲାକୁ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଦିନ ହବ ଦୁଇ ଦିନ ହବ ଦୁଇ ଦିନ ହବ ଆସିଲ ଏ ଯେଉଁ ଚୋରି କରୁଛ ଏତେ ଜାଗାରେ ଚୋରି କରୁଛ ବହୁତ ଜାଗାରେ କେସ୍ ଅଛି ଖସିକି କେମିତି ପଳା କ'ଣ ବ୍ୟବହାର କର ଆମେ ପଳେଇ ଆସୁ ଆଉ କେମିତି ପଳେଇ ଆସୁ ସେମିତି ଆଉ ଲୋକ ତ ଚିହ୍ନି ପାରନ୍ତିନି ଜାଣିପାରନ୍ତିନି ମୁଖା ଗୋଟେ କ'ଣ ଅଛି ତମ ପାଖରେ ଆଜ୍ଞା ମୁଖା ଗୋଟେ ଅଛି ସେ ମୁଖା ପିନ୍ଧିକି ପଳ ଆଜ୍ଞା କେମିତି ପିନ୍ଧ ମୁଖାଟା ସେଇଭଳିଆ ସମସ୍ତେ କେତେ ଜଣ ଅଛନ୍ତି ତମ ଗାଁରେ ଆମେ ତ ଜଣେ ଅଛୁ ଗୋଟେ ମୁଖ ଅଛି।